ରାୟଗଡ଼ା ରେଲୱେ ଷ୍ଟେସନକୁ ରେଲ ଡିଭିଜନର ମାନ୍ୟତା ମିଳିବା ପରେ ଏବେ ଷ୍ଟେସନର ରୂପରେଖ ବଦଳିବାକୁ ଯାଉଛି। ଏନେଇ ଅନ୍ଇଣ୍ଡରରୁ ଇକି ଏନର୍ଜି ସର୍ଭିସ ନାମକ ଏକ ସଂସ୍ଥାର ଦୁଇଜଣିଆ ଟିମ୍ ଆସି ଷ୍ଟେସନ ପରିଦର୍ଶନ କରିଛନ୍ତି। ଷ୍ଟେସନ ପରିସରରେ ଯାତ୍ରୀମାନଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା, ବସିବା ପାଇଁ ବ୍ୟବସ୍ଥା ଓ ବିଶେଷ କରି ପରିମଳ ବ୍ୟବସ୍ଥା କେମିତି ଅଛି ସେ ନେଇ ଯାଞ୍ଚ କରିଥିଲେ। ଏହି ଟିମ୍ ଭାରତୀୟ ରେଳ ବିଭାଗକୁ ଏନେଇ ଏକ ରିପୋର୍ଟ ପ୍ରଦାନ କରିବ। ବିଶାଖାପଟ୍ଟନମ ଡିଭିଜନ ଅଧୀନରେ ଥିବା 6 ଷ୍ଟେସନକୁ ବିଶ୍ୱର ମାନ୍ୟତା ଦେବା ପାଇଁ ଏପରି ପ୍ରୟାସ କରାଯାଉଛି ବୋଲି ଟିମ୍ର ମୁଖ୍ୟ ତଥା ଇକି ସଂସ୍ଥାର ନିର୍ଦ୍ଦେଶକ ଏସ୍କେ ବିଦ୍ୟାର୍ଥୀ ସୂଚନା ଦେଇଛନ୍ତି। ନାମାଙ୍କିତ କିଆ ଗିଆ ହେ କି ଓ ଉନକୋ ଏକ ଅନ୍ତରାଷ୍ଟ୍ରୀୟ ପ୍ରମାଣପତ୍ର ଦିଆ ଯାଏଗା ଜିସକା ନମ୍ବର ହୋଗା ISO 14001:2015। ये प्रमाण पत्र ये सिद्ध करेगा कि हमारे स्टेशन पे जो पर्यावरण है, जो इन्वायरमेंट है, वो बिल्कुल शुद्ध है, सात्विक है, साफ है, सुंदर। यहाँ पे पीने का पानी, बैठने की व्यवस्था विश्व स्तरीय भारतीय रेल बनाने जा रही है और हमें उम्मीद ये है कि सितंबर के एंड तक यहाँ की जनता को, रायगढ़ की जो जनता है उनको एक बहुत सुंदर और स्वच्छ वातावरण, माहौल बैठने का मिलेगा। स्टेशन बिल्कुल साफ रहे, सुंदर रहे और जनता को पूरा पूरी जो जो व्यवस्था है वो बढ़िया मिले, साफ सुंदर मिले। यही टीम आज दिन 12 पहुंची रायगढ़ रेल स्टेशन रो विभिन्न स्थान को परिदर्शन कर फेरी चंती। ଆସନ୍ତା ସେପ୍ଟେମ୍ବର ଶେଷ ସୁଦ୍ଧା ରାୟଗଡ଼ା ଷ୍ଟେସନ ପରିସରରେ ଯାତ୍ରୀମାନଙ୍କ ପାଇଁ ସମସ୍ତ ପ୍ରକାର ଆବଶ୍ୟକୀୟ ସୁବିଧା ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି। ରାୟଗଡ଼ା ଜିଲ୍ଲାରୁ ତୁଷାରଞ୍ଜନ ସାହୁଙ୍କ ରିପୋର୍ଟ, AK14 TV।